ମୃତ ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ନୂଆ ନୂଆ ଟୁଇଷ୍ଟ ଆସିକି ପହଞ୍ଚିଛି। ଆମେ କହିପାରିବା ଯେଉଁ ଗଙ୍ଗା ପ୍ରଧାନ ଗତ ଦୁଇ ଦିନ ତଳେ ଯେଉଁ ଡିଏଫ୍ଙ୍କ ନାଁରେ ବୟାନ ଦେଇଥିଲେ ବା ଅଭିଯୋଗ ଆଣିଥିଲେ ତାକୁ ନେଇ ବର୍ତ୍ତମାନ ଆମେ କହିପାରିବା ଏକ ପ୍ରକାର ବହୁତ କଥା ଆଗକୁ ପଳାଇଯାଇଛି। ବର୍ତ୍ତମାନ ଗଙ୍ଗା ପ୍ରଧାନଙ୍କ ପଛରେ ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି ଡିଏଫ୍। କେମିତି ଯେଉଁ କଥା ବୟାନ ଦେଇଛନ୍ତି ଗଙ୍ଗା ପ୍ରଧାନ ତାକୁ କେମିତି ମିଛ ପ୍ରମାଣ କରିବେ, ସେଥିପାଇଁ ଏକ ଚିଠି ବର୍ତ୍ତମାନ ଆମେ କହିପାରିବା ଭାଇରାଲ ହେଉଛି, ଯେଉଁଥିରେ ବ୍ୟାକ୍ ଡେଟ୍ରେ ଚିଠି ଲେଖାଯାଇଛି, ଯେଉଁଥିରେ ଯାହା ଗଙ୍ଗା ପ୍ରଧାନ କହୁଛନ୍ତି ବ୍ୟାକ୍ ଡେଟ୍ରେ ଲେଟର୍ର ଚିଠି ପଡ଼ିଛି, ଯାହା ଡିଏଫ୍ଙ୍କ ମାର୍ଫତରେ ହେଇଛି। ଆଉ ତାଙ୍କୁ ମଧ୍ୟ ଡିସେମ୍ବର ମାସ ଆମେ କହିପାରିବା ଯେଉଁ ଚିଠିରେ ପଡ଼ିଛି ଡେଟ୍ ପଡ଼ିଛି ଡିସେମ୍ବର ମାସ ହିଁ ପଡ଼ିଛି, ତ ତାଙ୍କୁ ଫେବୃଆରୀରେ ହିଁ ଦରମା ମିଳିଥାଏ। ଫେବୃଆରୀ 4-5 ସୁଦ୍ଧା ଦରମା ଆସିଯାଇଥାଏ, କିନ୍ତୁ ଦରମା ଆସିନଥିଲା ଯେତେବେଳେ ସିଏ ହିଁ ପଚାରିଥିଲେ, ତ ସେତେବେଳେ ହିଁ ସବୁ କଥା ଧରା ପଡ଼ିଥିଲା। ଯେହେତୁ ଗଙ୍ଗା ପ୍ରଧାନ ବର୍ତ୍ତମାନ ଡିଏଫ୍ଙ୍କ ନାଁରେ କହିଛନ୍ତି ଅଭିଯୋଗ ଆଣିଛନ୍ତି, କାହିଁକିନା 4-4 ଡିଏଫ୍ ଆଗରୁ ତାଙ୍କୁ କାମରେ ସନ୍ତୁଷ୍ଟ ଥିଲେ, କିନ୍ତୁ ଏଇ ଡିଏଫ୍ ତାଙ୍କୁ ରାତି ଅଧିଆ ବାହାର କରିଦେଇଥିଲେ, ଦରମା ମଧ୍ୟ ଦେଇନଥିଲେ, ଚାକିରିରୁ ବାହାର କରିଥିଲେ ଆଉ ଦରମା ମଧ୍ୟ ଦେଇନଥିଲେ, ଯେହେତୁ ରାତି ଅଧିଆ ଯିବାର ଦେଖିଦେଇଥିଲେ ଗଙ୍ଗା ପ୍ରଧାନ। ତେଣୁ ବର୍ତ୍ତମାନ ଗଙ୍ଗା ପ୍ରଧାନଙ୍କ ବୟାନ ଆମେ କହିପାରିବା ଗୁଳି ଭଳିଆ ଫୁଟୁଛି। ତେଣୁ ଡିଏଫ୍ ବର୍ତ୍ତମାନ କହିପାରିବା ପୁରା ଗଙ୍ଗା ପ୍ରଧାନଙ୍କ ପଛରେ ପଡ଼ିଯାଇଛନ୍ତି, ଯାହାଫଳରେ ଗଙ୍ଗା ପ୍ରଧାନର ଚିଠି ଆମେ କହିପାରିବା ଯେଉଁ ଜଙ୍ଗଲ ବିଭାଗରୁ ଚିଠି ଯାଇଛି ସେଥିରେ ବ୍ୟାକ୍ ଡେଟ୍ରେ ହିଁ ପଡ଼ିଛି ଚିଠି, ଯାହା ଗଙ୍ଗା ପ୍ରଧାନଙ୍କୁ ଜଣାନାହିଁ। ନିଶ୍ଚିତ ଭାବରେ ବର୍ତ୍ତମାନ ଡିଏଫ୍ଙ୍କ ଗଙ୍ଗା ପ୍ରଧାନଙ୍କ ପାଇଁ ଡିଏଫ୍ଙ୍କର ଅବସ୍ଥା ଆମେ କହିପାରିବା ଟୋଟାଲି ଶୋଚନୀୟ ହୋଇପଡ଼ିଛି। ତେଣୁ ସିଏ ଲାଗି ପଡ଼ିଛନ୍ତି ଗଙ୍ଗା ପ୍ରଧାନଙ୍କ ବୟାନ କେମିତି ସବୁ ଭୁଲ ପ୍ରମାଣିତ ହେବ। ନିଶ୍ଚିତ ଭାବରେ ଗଙ୍ଗା ପ୍ରଧାନ ବର୍ତ୍ତମାନ ମିଡ଼ିଆ ସାମ୍ନାରେ ବହୁତ କିଛି କଥା କହିଛନ୍ତି, ରୁକ୍ଠୁକ୍ କହିଛନ୍ତି ଡିଏଫ୍ଙ୍କ ନାଁରେ। ତେଣୁ ଏ କଥା କେତେ ଦୂର ସତ କେତେ ଦୂର ମିଛ ନିଶ୍ଚିତ ଭାବରେ ତଦନ୍ତ ପରିସର ହେଲେ ଜଣାପଡ଼ିବ। ତ ତା ପୂର୍ବରୁ କିନ୍ତୁ ଏଠାରେ ଡିଏଫ୍ ବଞ୍ଚିବା ପାଇଁ ବଡ଼ ବଡ଼ ପ୍ଲାନ୍ କରି ବ୍ୟାକ୍ ଡେଟ୍ରେ ଚିଠି ପକା ସରିଲାଣି, ପଚାରିଲା ବେଳେ ବନ ବିଭାଗକୁ ବନ ବିଭାଗ ସେମିତି ବି ସନ୍ତୋଷଜନକ ଉତ୍ତର ଦେଇପାରୁନି। ତେଣୁ ଏଥିପାଇଁ ଗଙ୍ଗା ପ୍ରଧାନ ସମ୍ପୂର୍ଣ୍ଣ ଭାବରେ ଡିଏଫ୍ଙ୍କୁ ଦାୟୀ କରିଛନ୍ତି, କାରଣ ଡିଏଫ୍ଙ୍କ ନାଁରେ ସେ କହିଥିଲେ ବୋଲି ଏମିତି ହିଁ ବର୍ତ୍ତମାନ ବ୍ୟାକ୍ ଡେଟ୍ରେ ଚିଠି ପଡ଼ିଛି। ନିଶ୍ଚିତ ଭାବରେ କ'ଣ ହେବ ଆଗାମୀ ଅବସ୍ଥା, ସେବେଠାରୁ କାହିଁକି ଶୋଇଥିଲେ ଡିଏଫ୍, ବର୍ତ୍ତମାନ ଗଙ୍ଗା ପ୍ରଧାନଙ୍କ ବୟାନ ପରେ କାହିଁକି ଚିଙ୍କି ଉଠିଲେ ଡିଏଫ୍। ତ ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଏଠି ମିଛ କହୁଛି, ଗଙ୍ଗା ପ୍ରଧାନ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି, ତାଙ୍କ କଥା କେତେ ଦୂର ସତ, ଆପଣ କେତେ ଦୂର ଗଙ୍ଗା ପ୍ରଧାନଙ୍କୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।